ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ବହୁତ ଭଲ ଶାସନ କରନ୍ତି ବୋଲି ତାଙ୍କ ନାଁରେ ବହୁତ ଯଶ ଆଉ ଖ୍ୟାତି ଥିଲା। ସେହି ରାଜ୍ୟରେ ମୁଖ୍ୟ ରାସନ ଦୋକାନଟିଏ ଥିଲା, ଯିଏ 5 ଟଙ୍କା ପ୍ରତି କିଲୋ ଭାଉରେ ଚାଉଳ ଆଉ ଗହମ ବିକୁଥିଲା। ସେ ଭାବିଲା, ମୋର ଲାଭ ବହୁତ କମ୍ ହେଉଛି, ମୁଁ ଏଥର 5 ଟଙ୍କା ଜାଗାରେ 10 ଟଙ୍କା କରିଦେବି। ସେଥିପାଇଁ ରାଜାଙ୍କ ତ ପରମିସନ୍ ଦରକାର ହେବ। ତେଣୁ ସେ ରାଜାଙ୍କ ପାଖକୁ ଗଲା। ରାଜା ଦୋକାନୀର କଥା ଶୁଣିଲେ। ସେ ଦୋକାନୀକୁ ଆଦେଶ ଦେଲେ, 10 ଟଙ୍କା ପ୍ରତି କେଜି ନୁହଁ, 30 ଟଙ୍କା ପ୍ରତି କେଜି ଚାଉଳ ଗହମର ମୂଲ୍ୟ ଧାର୍ଯ୍ୟ କର। ସେତେବେଳେ ଦୋକାନୀ ଆଶ୍ଚର୍ଯ୍ୟ କି, ମହାରାଜ, ଯଦି ଏପରି ମୁଁ କରିବି, ରାଜ୍ୟରେ ହାହାକାର ମଚିଯିବ। ଆପଣଙ୍କ ଉପରେ ସମସ୍ତେ କ୍ଷୁବ୍ଧ ହେବେ, ଅସନ୍ତୋଷ ପ୍ରକାଶ କରିବେ। ମହାରାଜ କହିଲେ, ତୁ ଏସବୁ ଚିନ୍ତା କରନି, ମୁଁ ଯାହା କହିଲି ତୁ ସେଇଆ କର। ରାଜାଙ୍କ ଆଦେଶ ଅନୁସାରେ ଦୋକାନୀ ପରଦିନ ହିଁ ଚାଉଳ ଗହମର ମୂଲ୍ୟ ବଢ଼ାଇ ଦିଏ। 5 ଟଙ୍କା ପ୍ରତି କିଲୋରୁ 30 ଟଙ୍କା ପ୍ରତି କିଲୋ କରିଦିଏ। ଏହାପରେ ରାଜ୍ୟରେ ସତରେ ହାହାକାର ମଚିଯାଏ। ସମସ୍ତେ ବହୁତ ଅସନ୍ତୁଷ୍ଟ ହୋଇ ରାଜାଙ୍କ ଦ୍ୱାରସ୍ଥ ହୁଅନ୍ତି। ରାଜାଙ୍କୁ କୁହନ୍ତି, ହେ ମଣିମା, ଏ ଦୋକାନୀ ତାର ମନମାନି ଚଲାଇଛି। ଆପଣ କିଛି କରନ୍ତୁ, ନହେଲେ ଆମେ ଭୋକ ଉପାସରେ ସବୁ ମରିଯିବୁ। ରାଜା ବହୁତ ଦୁଃଖର ସହ ପ୍ରଜାମାନଙ୍କ ଅସନ୍ତୁଷ୍ଟ କାହାଣୀ ଶୁଣିଲେ। ନ ଜାଣିଲା ଭଳି ଅଭିନୟ ବି କଲେ। ଏହାପରେ ରାଗିକରି ସେ ଦୋକାନୀକୁ ରାଜଦରବାରକୁ ଡକାଇଲେ ଆଉ କହିଲେ, ମୋ ରାଜ୍ୟରେ ତୋର ଏ ମନମାନି ଚାଲିବନି। ଯଦି କାଲିଠୁ ତୁ ଅଧା ଦାମରେ ଚାଉଳ ଗହମ ନ ବିକୁ, ତାହେଲେ ତୋତେ ମୁଁ ଏ ରାଜ୍ୟରୁ ବାହାର କରିଦେବି। ତା ସହିତ ତୋତେ ଭାରି ଜୋରିମାନା ବି ଦେବାକୁ ପଡ଼ିବ। ରାଜାଙ୍କ ଆଦେଶ ଶୁଣି ପ୍ରଜାମାନେ ବହୁତ ଖୁସି ହୋଇଗଲେ। ଆନନ୍ଦରେ ରାଜାଙ୍କ ଜୟ ଜୟକାର କରିବାକୁ ଲାଗିଲେ। କିନ୍ତୁ ଏହାର ପରିଣତି କ'ଣ ହେଲା? 5 ଟଙ୍କା ପ୍ରତି କେଜିରେ ଚାଉଳ ଗହମ ବିକା ଯାଉଥିଲା ଆଉ ଏବେ 15 ଟଙ୍କା ପ୍ରତି କେଜିରେ ବିକା ହେବାକୁ ଲାଗିଲା। ତାପରେ ବି ସମସ୍ତେ ଖୁସି ଥିଲେ। ରାଜା ବି ଖୁସି, ପ୍ରଜା ବି ଖୁସି ଆଉ ଦୋକାନୀ ବି ଖୁସି। ସେଥିପାଇଁ କୁହନ୍ତି, ଯେଉଁମାନେ ଜନତାକୁ ମୂର୍ଖ ବନେଇବାରେ ସମର୍ଥ ହୁଅନ୍ତି, ସେଇମାନେ ହିଁ ଉତ୍ତମ ଶାସକ କୁହନ୍ତି। ଜୟ ଜଗନ୍ନାଥ।